ଆମର ଏଠି ଥିଲା ବିନ୍ଧାଣୀ ସେବା। ବିନ୍ଧାଣୀ ସେବା ମାନେ ସେ ସ୍ୱର୍ଣ୍ଣ ମୁଦ୍ରା ଯେଉଁ ଦେବେ ତା ଦେହରେ ଅଙ୍କ କଷାଯିବ, ସେ ଯାହା ଯାହା କହିବେ ଆମେ ସେଇ ଅନୁସାରେ ସେତିକି କହିକିରି ତାକୁ ବାଡ଼ିବୁ। ତାକୁ ଆଉ ବାଡ଼ିବା ସକାଶେ ଏ ହାତୁରାଟି ଗୋଟେ ନୂଆକିରି ଏଇ ବର୍ଷ ତିଆରି କରିଛୁ। ସୁନ୍ଦରାକିରି ଆଗରୁ ଅଲଗା ହାତୁରାରେ ସବୁ କାମ ହୁଏ, ଆଉ ମୁଁ ଦେଖିଲି ଯେ ଗୋଟେ ହାତୁରାଟେ ଗୋଟେ ତିଆରି କରିଦେବା। ଗୋଟେ ମହାରାଜଙ୍କର ସୁନିଆ ପର୍ବରେ ଏଇଟା ପ୍ରତିବର୍ଷ କମଳରେ ଲାଗିବ, ଏଇଟା ମୋ ପାଖରେ ରହିବ, ଆଉ ଏଇଥିରେ ମୁଁ କରିବି ବୋଲି ଗୋଟେ ଭଲକିରି ଗୋଟେ ଛୋଟିଆକିରି ଗୋଟେ ହାତୁରାଟି କରିଛି। ତା ଦେହରେ ସୁନିଆ ବୋଲି ଲେଖିଦେଇଛି ଆଉ, ଆଉ ତା ଦେହରେ କୌଣସି କାମ ହେବନି, ଯେମିତି କେବଳ ସେ ସୁନିଆ ପର୍ବରେ ଲାଗିବ ଆଉ। ସ୍ୱର୍ଣ୍ଣ ମୁଦ୍ରା ଉପରେ କିଛି ଖୋଜି ନାହିଁ, ନାଇଁ ନାଇଁ ସେଇଟା ଅଙ୍କ କଷା ହୁଏ, ସେ ଯେଉଁ ସେ ଯାହା କହିବେ ଲକ୍ଷ୍ମୀ ନୃସିଂହ ସେ ଏମିତିକା ଦେହଙ୍କର ନାଁ କ'ଣ ସବୁ କହିବେ ସବୁ ସେ ସେତେବେଳେ ସବୁ ମନେ ରୁହେ, ଆଉ ସେ ଯାହା ଯାହା କହିବେ ସେଇ ଅନୁସାରେ ଆମେ ସେ ଅଙ୍କ ପୁଆ ଗୋଟେ ଅଛି କଣ୍ଟା ଭଳିଆ ଆଉ ହାତୁଟା ଦେହରେ ସେଇଟା ଆମେ ବାଡ଼େଇକିରି ସେଇଟା ଅଙ୍କ କଷା ହୁଏ। ପୂର୍ବରେ ଆଉ ଅଲଗା ହାତୁରାରେ ହେଉଥିଲା, ମୋତେ ସେଇଟା ଟିକେ ଭଲ ଲାଗିଲାନି ଆଉ, ଏ ଗୋଟେ ସୁନ୍ଦରକିରି ଗୋଟେ ଛୋଟିଆକିରି କରିଦେଇଛି ଆଉ, ସେଇଟା ପ୍ରତିବର୍ଷ ସେଇ ପର୍ବରେ ଯେମିତି ଲାଗିବ ଆଉ। ସେ ହାତୁରା ଗୁଡ଼ାକରେ ଅନ୍ୟ କାମ ଗୁଡ଼ାକ ହୁଏ ଆଉ ଟିକେ ଭଲ ଲାଗେନି, ଆଉ ଏଇଟାକୁ ମୁଁ ଟିକେ କରିଦେଲି କ'ଣ କି ଏଇଟା ରହିବ ପ୍ରତିବର୍ଷ ଆଉ, ସେଇ କାମରେ କେବଳ ଲାଗିବ ଆଉ ଅନ୍ୟ କାମରେ ଲାଗିବନି ଆଉ। ଏଇଟା ହେଉଛି ବଉଳ କାଠ, ଏଇଟା ମହାପ୍ରଭୁଙ୍କର ଯେଉଁ ଛେନାପଟା ତିଆରି ହୁଏ ସେ ବଉଳ କାଠରେ, ସେ ବଉଳ କାଠରେ ବେଣ୍ଟଟାକୁ କରିଛୁ, ଆଉ ବେଣ୍ଟଟା ଯେମିତି କିଛି ପୋକଜୋକ ଲାଗିବନି ଖରାପ ହେବନି। ଆଗରୁ ଥିଲା ଅଙ୍କ ପୁଆ ସେବା, ଏଇ ଅଙ୍କଟା ଯେଉଁ କଣ୍ଟାରେ ଲେଖାଯାଏ ସେଇଟାରେ ତିଆରି କରିକି ଦେଉଥିଲୁ, ଆଉ ବାକି ରଥରେ ତ ସବୁ ସେବା ଅଣସର ସେବା ବେଡ଼ିଶାମୁକା ଜନ୍ମାଷ୍ଟମୀରେ ସେବା ଏସବୁ ମନ୍ଦିରରେ ପ୍ରତିବର୍ଷ। ଏଠି ଆମକୁ ଏଇଟା ଖାଇବା ପିଇବାକୁ ମିଳେ ଏବଂ ଅଭଡ଼ା ମିଳେ, ଗାମୁଛା ମିଳେ, ଆମେ ଘରକୁ ବି ନେଇକି ଯାଉ, ପରିବାର ଖାଆନ୍ତୁ, ବାକି ଏଠି ବି କିଛି ଖାଇକିରି ଯାଉ, ଭୋଜନ ମିଳୁ। ଆଉ ମହାରାଜାଙ୍କ ଘରେ ଏଇ ସୁନିଆ ପର୍ବ ହେବ ବୋଲି ଆମ ମନରେ ସବୁବେଳେ ଥାଏ କେତେବେଳେ ଜିନିଷ ଆସିବ, ଆଉ ଯେତେବେଳେ ଆସେ ପ୍ରତ୍ୟେକ ଦିନ ଆଗରୁ ଆସିକି ଆମେ ନିଯୁକ୍ତି ହୋଇଥାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।